গুড মৰ্ণিং ওড়িশা আজি ডিচেম্বৰ অঠাইছ তাৰিখ বুধবাৰ পোন্ধৰটি গুৰুত্বপূৰ্ণ নিউজ উপে আচোন নজৰ পকাই নম্বৰ ৱান হকি বিশ্বক প্ৰস্তুতি মুতায়ন হেব কোডিয়ে প্লাটন পুলিচ ফোৰ্ছ আচন্তী তেৰ ৰ হকি বিশ্বক আৰক্ষ মঙলবাৰ ভাৰতীয় হকি টিম ভূৱনেশ্বৰতে পহঁচি তে হকী বিশ্বক প্ৰস্তুতি জোৰদাৰ চলিছে ট্ৰাফিক নিন্ত্ৰণক দৃষ্টিৰে ৰখি কোডিয়ে প্লাটুন পুলিচ ফোৰ্চ মুতায়ন হোৱা নাই জনাপিছে তেবাৰিক পৰিচালনা পাই পাঁচজনৰ ডি এছ পি অধীনৰে ଅଠର ଏସ୍ଆଇ ପନ୍ଦର ଜଣ ଏଏସ୍ଆଇ ନିୟୋଜିତ ରହିବେ ଏଥିସହ ପାଞ୍ଚ ଜଣ ଡିଏସ୍ପିଙ୍କୁ ବିଭିନ୍ନ ଅଞ୍ଚଳରେ ନିୟୋଜିତ କରାଯିବ ବେଆଇନ ପାର୍କିଂ ଟ୍ରାଫିକ୍ ସମସ୍ୟା ଯେପରି ନ ଉପୁଜିବ ସେନେଇ ବ୍ୟବସ୍ଥା କରାଯାଇଛି ନମ୍ବର ଟୁ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ସତରଟି ପ୍ରସ୍ତାବ ଉପରେ ମୋହର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ସତରଟି ପ୍ରସ୍ତାବ ଉପରେ ମୋହର ଲାଗିଥିବାର ସୂଚନା ମିଳିଛି ସୂଚନା ଅନୁଯାୟୀ ୟୁପି ସ୍କୁଲ ଶିକ୍ଷକ ଗ୍ରାଣ୍ଟ ଇନ୍ ଏଡ଼୍ ଅବଧି ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି ঠিক সেইপৰি অনুদান প্ৰাপ্ত বেচৰকাৰী হাইস্কুল অৱধি বৃদ্ধি কৰা এনে অধিক সূচনা দি মুখ্য শাসন সচিব সুৰেশ চন্দ্ৰ মাহপাত্ৰ ৰাজ্যৰে গ্ৰাণ্টি এড প্ৰা শিক্ষক লাগি সপ্তম বেতন কমিশন লাগু হ'ব এদ্বাৰা অনুদান প্ৰাপ্ত বেচৰকাৰী হাইস্কুল সমে ইউপি স্কুল আৰু মাদ্ৰাছা শিক্ষক লাভান্বিত হ'ব এতিয়া শহে প্ৰশত অনুদান পাওঁ মোট ছবি হাজাৰ শয় চৌষি শিক্ষক আৰু কৰ্মচাৰী উপকৃত হ'ব তে ভুবনেশ্বৰৰু দুবাই ছিংগাপুৰ বেংকক কু বিমান সেৱা কাৰ্যকাৰী কৰা দে মাছ মধ্য উক্ত তিনিটি জাগা কোনো বিমান চলাচল নি আশা প্ৰকাশ কৰিছিল মুখ্য শাসন সচিব সেই এনেই বিমান চলাচল কম্পানী ইণ্ডিগো পক্ষ আছে বিড কোন কেবিনেট্ৰে মঞ্জুৰি নম্বৰ থ্ৰী ৰেলৱে জমিৰে টাৱাৰ স্থাপন কৰিব কম্পানী যাত্ৰীক মিলিব মাগা পাঁচ জি সেৱা টেলিকম নেটওয়ার্ক সহ জড়িত রে মন্ত্রালয় বড় নিষ্পতিছে এই অনুযায়ী বর্তমান যে যেকোন কোম্পানি রেলওয়ে জমি অফিস কিংবা নে এক টাওয়ার স্থাপন করে দ্বারা যাত্রী স্টেশন এবং রেল কার্যালয় তথা এর আখপাখরে রুতার লোকে মানে উপকৃত হেবে সে মানে 5G নেটওয়ার্ক পারিবে এবং রেলবাই মধ্য পাইব নীতি অনুযায়ী রেল জমিরে স্থাপিত টাওয়ার পরে রেলবাই দায়ী রইব না ଏହା ବ୍ୟତୀତ ସମ୍ପୃକ୍ତ କମ୍ପାନୀ ଗୁଡ଼ିକର ଏହି ଟାୱାରରେ ବିଜ୍ଞାପନ ଇତ୍ୟାଦି ରଖିବାର ଅଧିକାର ରହିବ ନାହିଁ ନମ୍ବର ଫୋର୍ ଓ ବି ସି ସଂରକ୍ଷଣ ପରେ ହେବ ପୌରପରିଷଦ ନିର୍ବାଚନ ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ଯିବୁ କହିଲେ ଯୋଗୀ ଆଦିତ୍ୟନାଥ ପୌରପରିଷଦ ନିର୍ବାଚନରେ ଓ ବି ସି ସଂରକ୍ଷଣକୁ ରଦ୍ଦ କରିବା ପାଇଁ ଆହ୍ଲାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚର ନିଷ୍ପତ୍ତି ଉପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ବିବୃତ୍ତି ଦେଇଛନ୍ତି ପଛୁଆବର୍ଗଙ୍କ ଅଧିକାର ପାଇବାକୁ ସରକାର ସୁପ୍ରିମକୋର୍ଟ ଯିବେ ବୋଲି ସେ କହିଛନ୍ତି ଏଥିସହ ବିରୋଧୀ ଏସ୍ପି ଭାଜପାକୁ କୋର୍ଟରେ ଦୁର୍ବଳ ଲବି କରୁଥିବା ଅଭିଯୋଗ କରିଛି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ରାଜ୍ୟ ସରକାର ସହରାଞ୍ଚଳ ପୌର ପରିଷଦ ନିର୍ବାଚନ ପାଇଁ ଏକ କମିଶନ୍ ଗଠନ କରିବେ ଏବଂ ତ୍ରିଗୁଣ ପରୀକ୍ଷା ତ୍ରିପୁଲ୍ ଟେଷ୍ଟ ଆଧାରରେ ଅନ୍ୟ ପଛୁଆ ବର୍ଗର ନାଗରିକମାନଙ୍କୁ ସଂରକ୍ଷଣ ସୁବିଧା ଯୋଗାଇ ଦେବେ ଏହାପରେ ନିର୍ବାଚନ ଅନୁଷ୍ଠିତ ହେବ ନମ୍ବର ଫାଇଭ୍ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ପିନରାୟ ବିଜୟ କେରଳର ମୁଖ୍ୟମନ୍ତ୍ରୀ ପିନରାୟ ବିଜୟନ୍ ମଙ୍ଗଳବାର ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟିଛନ୍ତି ଏକ ସରକାରୀ ସୂତ୍ରରୁ ଏହି ସୂଚନା ମିଳିଛି ଉଭୟଙ୍କର ସାକ୍ଷାତର ଫଟୋଗ୍ରାଫ୍ ବ୍ୟତୀତ ଅନ୍ୟ କୌଣସି ବିବରଣୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ପ୍ରକାଶ କରାଯାଇନାହିଁ ତେବେ ପୂର୍ବରୁ ଏକ ସରକାରୀ ସୂତ୍ରରୁ ପ୍ରକାଶ ପାଇଥିଲା ଯେ ସାକ୍ଷାତ ସମୟରେ ଇକୋ ସେନ୍ସିଟିଭ୍ ଜୋନ୍ ପ୍ରସଙ୍ଗ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି ନମ୍ବର ସିକ୍ସ କର୍ଣ୍ଣାଟକ ସହ ସୀମା ବିବାଦ ମହାରାଷ୍ଟ୍ର ବିଧାନସଭାରେ ପ୍ରସ୍ତାବ ପାରିତ କର୍ଣ୍ଣାଟକ ସହ ସୀମା ବିବାଦକୁ ନେଇ ମହାରାଷ୍ଟ୍ର ସରକାର ମଙ୍ଗଳବାର ବିଧାନସଭାରେ ଏକ ପ୍ରସ୍ତାବ ଆଗତ କରିଛନ୍ତି ସର୍ବସମ୍ମତିକ୍ରମେ ଏହା ପାରିତ ହୋଇଛି ମଙ୍ଗଳବାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି ଖୁବ୍ ଶୀଘ୍ର ଏହି ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବ ଯେକୌଣସି ପରିସ୍ଥିତିରେ ମହାରାଷ୍ଟ୍ରର ଆଠଶହ ପଞ୍ଚଷଠି ମରାଠୀ ଭାଷା ଗ୍ରାମକୁ ଅନ୍ତର୍ଭୁକ୍ତ କରିବା ପାଇଁ ସୁପ୍ରିମକୋର୍ଟରେ ସମସ୍ତ ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି ପ୍ରସ୍ତାବରେ କୁହାଯାଇଛି ଯେ ସୀମା ବିବାଦ ଗ୍ରାମରେ ରହୁଥିବା ଲୋକଙ୍କ ସହ ମହାରାଷ୍ଟ୍ର ସରକାର ସମ୍ପୂର୍ଣ୍ଣ ବଳସ ଠିଆ ହେବେ ନମ୍ବର ସେଭେନ୍ ତାଇୱାନରେ ବାଧ୍ୟତାମୂଳକ ସାମରିକ ସେବା ସମୟ ସୀମା ବଢ଼ି ଏକ ବର୍ଷ ହେଲା ଚାଇନା ପକ୍ଷରୁ ବଢୁଥିବା ବିପଦକୁ ଦର୍ଶାଇ ତାଇୱାନ ସରକାର ମଙ୍ଗଳବାର ଦେଶରେ ବାଧ୍ୟତାମୂଳକ ସାମରିକ ସେବା ଚାରି ମାସରୁ ଏକ ବର୍ଷକୁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ରାଷ୍ଟ୍ରପତି ସ୍ତାଇ ଇଙ୍ଗ ଓ୍ୱେନ୍ ନାଗରିକଙ୍କ ପାଇଁ ଏକ ବର୍ଷ ସାମରିକ ତାଲିମକୁ ବାଧ୍ୟତାମୂଳକ କରିଛନ୍ତି এক গণমাধ্যম সমিৰে যে তাইৱান বিৰোধী চাইনাৰ ধমক দিনকু দিন অধিক স্পষ্ট হবাৰে লাগিছে কে যুদ্ধ চাহি নাহি কিন্তু মোৰ দেশবাসী আকাশৰ শাংসি খচি পাৰিব নাই আমাক এনেই উদ্যম কৰিব সৈতে নিজৰ শক্তি বৃদ্ধি কৰিবকু পাৰিব ନମ୍ବର ଏଇଟ୍ ତାଲିବାନ କ୍ରୁରତାକୁ ଇସଲାମ ରାଷ୍ଟ୍ରଙ୍କ ପକ୍ଷରୁ ବିରୋଧ ଆଫଗାନିସ୍ତାନରେ କ୍ଷମତାରେ ଥିବା ତାଲିବାନ ସରକାରଙ୍କ କ୍ରୁରତା ଯୋଗୁଁ ବର୍ତ୍ତମାନ ସରକାରୀ ଇସଲାମ ଜଗତରୁ ମଧ୍ୟ ବିଚ୍ଛିନ୍ନ ହେବାରେ ଲାଗିଛନ୍ତି ବିଶ୍ୱବିଦ୍ୟାଳୟରେ ମହିଳା ଶିକ୍ଷା ଉପରେ ପ୍ରତିବନ୍ଧକ ଲଗାଇବାକୁ ବିଶ୍ୱର ବିଭିନ୍ନ ରାଷ୍ଟ୍ର ତଥା ଇସଲାମ ଦେଶରେ ମଧ୍ୟ ନିନ୍ଦା କରାଯାଇଛି ଇସଲାମିକ୍ ଦେଶ ସଂଗଠନ ମଧ୍ୟ ଏହାକୁ ନେଇ ସ୍ୱର ଉଠାଇଛି ଓଆଇସି ସେକ୍ରେଟେରୀ ଜେନେରାଲ୍ ହିସେନ୍ ଇବ୍ରାହିମ୍ ଏହି ନିଷେଧାଦେଶକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସେ କହିଛନ୍ତି ଯେ ଏହି ନିଷ୍ପତ୍ତି କେବଳ ଆଫଗାନିସ୍ତାନ ମହିଳାମାନଙ୍କୁ ଜୀବିକା ସୁଯୋଗରୁ ବଞ୍ଚିତ କରିବ ନାହିଁ ତାଲିବାନର ସର୍ବଶେଷ ନିଷ୍ପତ୍ତି ଆଫଗାନିସ୍ତାନରେ ଚାଲିଥିବା ଅନ୍ତର୍ଜାତୀୟ ମାନବିକ ସହାୟତା କାର୍ଯ୍ୟକ୍ରମ ଉପରେ ମଧ୍ୟ প্ৰভাৱ পকাই নম্বৰ নাইন মানিলে চেহবাজ চৰিফ আৰ্থিক স্থিতি সংকটজনক পাকিস্তানৰ প্ৰধানমন্ত্ৰী চেহবাজ চৰিফ খোলাখলি ভাৱে স্বীকাৰ কৰি তাৰ ডিফল্ট স্থিতিৰে পহঁচিছে তাৰ বৰ্তমান পৰিস্থিতি ভাল পাকিস্তান ডিফল্টৰ হেবে নাই বুলি দাবী কৰিছে এক্যক্ৰমেৰে কৈছিল যে যেতিবাৰে সেই ক্ষমতা আছিলে পাকিস্তান ডিফল্ট হ'ব যাওঁ পাকিস্তান ডেমোক্ৰাটিক আলায়েন্স চৰকাৰ তথা অন্ান্য সম্পত্ত অনুষ্ঠান দ্বাৰা আমাক ডিফল্টটো ৰক্ষা কৰা কিন্তু দেশ এবে আর্থিক আহ্বান সম্মুখীন হচ্ছে নম্বর টেন বিদেশী যাত্রী কটাইন করব না চাইনা চাইনা দেশ আসুক যাত্রী মানুষ কেটাইন নিমে পরিবর্তন করেছে আস্তে দুই হাজার তেইশ বর্ষ জানুয়ারি আট রু চাইনার আন্তর্জাতীয় যাত্রীপাত কেটাইন শেষ করব এক সরকারি ঘোষণার এই সূচনা দিয়ে যাই পূর্বু বিদেশ রুস্তা যাত্রী মানে দুই সপ্তাহরু অধিক সরকারি আবাসে বাধ্যতামূলক কেন্টাইন রু বাধ্য হয়ে যা তিনদিন পর্যবেক্ষণ সহ ধীরে ধীরে পাঁচ দিনক কম করা যাই নম্বর ইলেভেন দুই হাজার সৈত্রিশা তৃতীয় মহাশক্তি হব ভারত বিশ্বর প্রমুখ আর্থিক মহাশক্তিভাবে পঞ্চম স্থানের ভারত দুই হাজার সৈত্রিশ তৃতীয় স্থানের পৌঁছব বলে সেটর ফর ইকোনোমিক্স আন্ড বিজনেস রিস আকলন করেছে এই সংস্থা নিজের বার্ষিক অর্থনৈতিক লিগ টেবল জারি করেছে এর জনা যাই যে আসন্তা পাঁচ বর্ষ পর্যন্ত ভারতের হারা বার্ষিক অভিবৃদ্ধি হার ছ দশমিক চারি প্রশত রয়েছে এবং তার পরবর্তী নশ পর্যন্ত অভিবৃদ্ধি হার ছ দশমিক পাঁচ প্রত বৃদ্ধি পাইব সেই গতিরে যদি ভারত আগকু বডিব তবে দি হাজার সৈত্রিশ বিশ্ব রে তা তৃতীয় স্থানরে পৌঁছিব ব্রিটেন কনসালটেন্সি সংস্থা সিবিআর জনাইছি যে ক্রয় শক্তি সানতা পিপিপি অনুসারে দি হাজার বাইশে ভারতের মুড পিছা আয় আঠ হাজার দুইশ তেয়ানবে ডলার আয় বর্গের রয়েছে নম্বর টুয়েলভ সেনসেক্স রে সাতশো পয়েন্ট বৃদ্ধি ବମ୍ବେ ଷ୍ଟକ୍ ବଜାର ସେନ୍ସେକ୍ସରେ ହୋଇଥିବା ହ୍ରାସରେ ବ୍ରେକ୍ ଲାଗିଛି ମଙ୍ଗଳବାର ନିବେଶକମାନେ ବିପୁଳ ସେୟାର୍ କିଣାକିଣି କରିବାରୁ ସେନ୍ସେକ୍ସ ସାତଶହ ଏକୋଇଶ ପଏଣ୍ଟ ବୃଦ୍ଧି ପାଇ ଷାଠିଏ ହଜାର ପାଞ୍ଚଶହ ଛଅଷଠି ପଏଣ୍ଟରେ ବନ୍ଦ ହୋଇଛି ଫଳରେ ନିବେଶକମାନଙ୍କ ସମ୍ପତ୍ତିରେ ପାଞ୍ଚ ଦଶମିକ ସାତ ଚାରି ଲକ୍ଷ କୋଟି ଟଙ୍କାର ବୃଦ୍ଧି ହୋଇଛି ପୂର୍ବ ଚାରି ଦିନରେ ସେନ୍ସେକ୍ସ ଉଣେଇଶହ ଏକଷଠି ପଏଣ୍ଟ ହରାଇଥିଲା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ନିପ୍ଟି ମଧ୍ୟ ଦୁଇଶହ ଆଠ ପଏଣ୍ଟ ବୃଦ୍ଧି ପାଇ ଅଠର ହଜାର ଚଉଦ ପଏଣ୍ଟରେ ପହଞ୍ଚିଛି ମଙ୍ଗଳବାରର ବୃଦ୍ଧି ସହ ସେନ୍ସେକ୍ସ ପୁଣି ଥରେ ଷାଠିଏ ହଜାର ପଏଣ୍ଟ ଏବଂ ନିପ୍ଟି ଅଠର ହଜାର ପଏଣ୍ଟ ଉପରେ ପହଞ୍ଚିଛନ୍ତି ନମ୍ବର ଥାର୍ଟିନ୍ ସନ୍ନ୍ୟାସ ଘୋଷଣା କଲେ ଫରାନ୍ ଦକ୍ଷିଣ ଆଫ୍ରିକାର ସୀମିତ ଓଭର୍ ବିଶେଷଜ୍ଞ ତଥା ପୂର୍ବତନ ଟି ଟ୍ୱେଣ୍ଟି ଅନ୍ତର୍ଜାତୀୟ ଅଧିନାୟକ ଫରାନ୍ ବେର୍ଡିଏନ୍ ମଙ୍ଗଳବାର କ୍ରିକେଟ୍ରୁ ଅବସର ଘୋଷଣା କରିଛନ୍ତି ଅଣଚାଳିଶ ବର୍ଷୀୟ ଏହି କ୍ରିକେଟର ସୋସିଆଲ ମିଡ଼ିଆ ମାଧ୍ୟମରେ ଅବସର ନେବାକୁ ତାଙ୍କ ନିଷ୍ପତ୍ତି ଘୋଷଣା କରିଛନ୍ତି ଫରାନ କହିଛନ୍ତି ଯେ ଅଠର ବର୍ଷରୁ ଅଧିକ ସମୟ ଖେଳିବା ପରେ ପେସାଦାର କ୍ରିକେଟ୍ ଛାଡ଼ିବା ନିଷ୍ପତ୍ତି କଷ୍ଟସାଧ୍ୟ ଅଟେ

ଦ୍ୱିଶତକ ହାସଲ କରିବା ମାତ୍ରେ ୱାର୍ଣ୍ଣର ତାଙ୍କ ନାମରେ ଅନେକ ବଡ଼ ରେକର୍ଡ଼ ସୃଷ୍ଟି କରିଛନ୍ତି ଶହେତମ ଟେଷ୍ଟ ମ୍ୟାଚ୍ରେ ଦ୍ୱିଶତକ ହାସଲ କରିବାରେ ୱାର୍ଣ୍ଣର ପ୍ରଥମ ଅଷ୍ଟ୍ରେଲିଆ ତଥା ବିଶ୍ୱର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ନମ୍ବର ଫିଫ୍ଟିନ୍ ଦେଶରେ ଶହେ ସତାବନ ମହାମାରୀ ଆକ୍ରାନ୍ତ ଚିହ୍ନଟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଗତ ଚବିଶ ଘଣ୍ଟା ମଧ୍ୟରେ ଦେଶରେ ଶହେ ସତାବନ ନୂଆ ମହାମାରୀ ମାମଲା ଚିହ୍ନଟ ହୋଇଛି ନୂତନ ମାମଲା ଆସିବା ପରେ ଦେଶରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା